ସମୟ ବିଳମ୍ବ ହେଇଛି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ଆଖଡ଼ା ବାହାର କରୁଛନ୍ତି, କେମିତି କ'ଣ ରହିବ? ଆଜ୍ଞା, ଆମେ ଏଇଟା ପବନପୁତା ଆଖଡ଼ା, ଆମର ସେକ୍ଟର 16 ମୁଁ ସେକ୍ରେଟେରୀ କହୁଛି। ଆମର ଆଖଡ଼ା ତ ବହୁତ ଟିକେ ଆମର ଟାଇମ୍ ଫାଇମ୍ ଟିକେ ଦେଇନାହାନ୍ତି, କିନ୍ତୁ ଆମେ ଚେଷ୍ଟା କରୁଛୁ କି ଆମେ କେମିତି ଶୀଘ୍ର ସରେଇବୁ ଆଉ ଟିକେ ଭଲ କରି କରିବୁ। ଆଜ୍ଞା, କେମିତି କ'ଣ ରହିବ, ଆୟୋଜନ କ'ଣ କରାଯାଇଛି, ବ୍ୟବସ୍ଥା କ'ଣ କରାଯାଇଛି, କାହିଁକି ନା ବହୁତ ଭିଡ଼ ଜମିବାର ଆଶଙ୍କା ମଧ୍ୟ? ଆଜ୍ଞା, ଆମ ବ୍ୟବସ୍ଥା ତ ବହୁତ ଭଲ ଅଛି, ଆଉ ସାର୍ମାନେ କହିଥିଲେ ଡିଜେ ଫିଜେ ଟିକେ ବନ୍ଦ ରହିବ, ତା ପାଇଁ ଆମେ ଡିଜେ ଲଗେଇନୁ। ତା'ପରେ ବାଜା ଫାଜା କରିଛୁ, ଆଉ ଆମର ଯେଉଁ ପାଣି ଫାଣି ସୁବିଧା କରିଛୁ, ଆଉ ପବ୍ଲିକକୁ ନଟ୍ ଡିଷ୍ଟର୍ବେନ୍ସ ହେବନି ବୋଲି ସେଇଟା ଆମେ ଚାହୁଁଛୁ କି କେତେ ଭଲ କରୁ ଆମ ଶୋଭାଯାତ୍ରାଟା ଯାଉ ଆଉ କାହା ପ୍ରୋବ୍ଲେମ୍ ନା ହଉ। ପବନପୁତ୍ର ଯେଉଁ ଶ୍ରୀରାମଙ୍କର ଆଜି ଇଏ, ଆଜି ହନୁମାନଙ୍କର ମଧ୍ୟ ଗୋଟେ ମୂର୍ତ୍ତି ଗାଡ଼ିରେ ଲୋଡ୍ କରିଛନ୍ତି, କ'ଣ ସବୁ ଶୋଭାଯାତ୍ରା? ଏ ପବନପୁତ୍ର ଆଖଡ଼ା ତରଫରୁ ଆମ ଯେତେ ମେମ୍ବର ଆକ୍ଚୁଆଲି ସମସ୍ତେ ବହୁତ କୋପରେଟ୍ କରୁଛନ୍ତି, ଆଉ ବହୁତ ବଡ଼ ମୂର୍ତ୍ତି ହେଇଛି, ଆପଣ ତ ଦେଖିପାରୁଛନ୍ତି। ତା ପାଇଁ ଆମକୁ ବହୁତ ସହଯୋଗ ହେଇଛି, ସେଇପାଇଁ ଚେଷ୍ଟା ଚାଲିଛି କି ଆମ କେତେ ଭଲ ହେବ। ଏବେ ତ ଲୋଡ଼୍ ହେଇନି ମୂର୍ତ୍ତି, ଆମେ ଲୋଡ଼୍ କରୁଛୁ। ଏତେଶ୍ରୀ, ଯେଉଁଭଳି ଭାବରେ ଯେଉଁ ପବନପୁତ୍ର ଆଖଡ଼ା ଟିମ୍ ରହିଛନ୍ତି ବା ସେମାନେ ଆଉ ଟିକେ କିଛି ସମୟ ପରେ ଯେଉଁ ମୂର୍ତ୍ତିକୁ ଲୋଡ଼୍ କରିବେ ଏବଂ ଯେଉଁ ଆଖଡ଼ା ଦେଖାଇବେ ବିଭିନ୍ନ ରାସ୍ତା ବୁଲି, ଯଦି କହିବି ଆଜିଠୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଏରିଆରେ ଆଖଡ଼ା ଦଳ ଦେଖାଯିବ ବା ଆଖଡ଼ା ପରିଦର୍ଶନ କରିବେ। ଟୋଟାଲ 58 ଆଖଡ଼ା ଦଳ ଏହି ରାଉରକେଲାରେ ନିଜର ପାରିଦର୍ଶିତା ଦେଖାଇବେ। ସିଧାସଳଖ ଇଏ ହେଉଛି ଦୃଶ୍ୟ, କିଭଳି ଭାବରେ ଆଖଡ଼ାରେ ଯେଉଁ ରହିଛି ଗୋଟେ ପ୍ରତିମୂର୍ତ୍ତି ହନୁମାନଙ୍କର, ସେମାନଙ୍କୁ ଆଜି ଲୋଡ଼୍ କରିବେ ଏବଂ ଏହାପରେ ଯେଉଁ ଜୁଲୁସ୍ ଆରମ୍ଭ ହେବ ଏବଂ ଶ୍ରୀରାମମୟ ପରିବେଶ ହେବ, ସମସ୍ତେ ଜୟ ଶ୍ରୀରାମର ନାରା ଦେଇ ଗୋଟେ ପ୍ରକାରର ଯେଉଁ ଜୁଲୁସ୍ ବାହାରିବେ ଏବଂ ଏଥିରେ ସମସ୍ତେ ସବୁନେ ତିହାର ମାହୋଲ ଦେଖବାର୍କେ ମିଳିଛେ। ଗାଁ ହଉ କି ସହର, ରାଉରକେଲା ସହରେ ବି ଆମେ ଚିତ୍ର ଦେଖୁଛୁଁ, ଧୁମ୍ଧାମ୍ ଥି ବଡ଼ା ଔଷଧ ଉଷ୍ଣାକେ ସାଙ୍ଗେ ରାମନବମୀ ତିହାର ମନଉଛନ୍ ରାଉରକେଲାବାସୀ। ବହୁତ ବହୁତ ଧନ୍ୟବାଦ ସସ୍ମିତା ଆପଣଙ୍କର ସବୁ ସୂଚନା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।